ପରିଚ୍ଛେଦରେ ପାସ୍ ନାରୀ ଶକ୍ତି ବନ୍ଦନ ରାଜ୍ୟ ବିଜେପିର ବଡ଼ ସେଲିବ୍ରେସନ ବିଜେଡି ମହିଳା ଦୁର୍ଗକୁ ଦୋହଲାଇ ଦେବ କି ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ଗାଁ ଗାଁରେ ମୋଦିଙ୍କ ମହିଳା ସଶକ୍ତିକରଣ ବାର୍ତ୍ତା ପହଞ୍ଚାଇବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ କେନ୍ଦ୍ରମନ୍ତ୍ରୀ କହିଲେ 70 କୋଟି ମହିଳାଙ୍କ ପାଇଁ ସମର୍ପିତ ମୋଦି ସରକାର ଶୁକ୍ରବାର ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ନାରୀ ଶକ୍ତି ବନ୍ଦନ ବିଧେୟକ ପାରିତ ପରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ଦଳ ପକ୍ଷରୁ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଥିରେ ମହିଳାମାନଙ୍କୁ ମୁଣ୍ଡିଆ ମାରି ପ୍ରଧାନମନ୍ତ୍ରୀ ଯେଉଁ ସମ୍ମାନ ପ୍ରଦର୍ଶନ କରିଥିଲେ ତାହା ସାରା ଦେଶବାସୀଙ୍କୁ ଅଭିଭୂତ କରିଦେଇଥିଲେ ଆଜି ଥିଲା ଓଡ଼ିଶାର ପାଳି ଐତିହାସିକ ନାରୀ ଶକ୍ତି ବନ୍ଦନ ବିଧେୟକ ସଂସଦରେ ପାରିତ ପରେ ଓଡ଼ିଶା ବିଜେପି କରିଥିଲା ବଡ଼ ସେଲିବ୍ରେସନ ଦଳର ରାଜ୍ୟ କାର୍ଯ୍ୟାଳୟରେ ଏଥିପାଇଁ ହୋଇଥିଲା ବଡ଼ ଆୟୋଜନ ବାଜା ବଜାଇ ଖୁସି ବନାଇଥିଲେ ବିଜେପି କର୍ମୀ 24 ବର୍ଷ ଅପେକ୍ଷାର ଅନ୍ତ ଘଟାଇ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣକୁ ସମ୍ବିଧାନ ସଂଶୋଧନ ମାଧ୍ୟମରେ ସୁନିଶ୍ଚିତ କରାଇଛନ୍ତି ମୋଦି ସରକାର ଦେଶର 70 କୋଟି ମହିଳାଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଏ ସମ୍ମାନର କୃତଜ୍ଞତା ଜଣାଇଥିଲେ ବିଜେପି କର୍ମୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଫୁଲମାଳକୁ ନିଜେ ଗ୍ରହଣ ନକରି ଦଳର ମହିଳା ନେତ୍ରୀମାନଙ୍କୁ ସମର୍ପି ଦେବା ଦୃଶ୍ୟ ଥିଲା ମହିଳାଙ୍କ ପାଇଁ ସମ୍ମାନର ଆଉ ଏକ ଶ୍ରେଷ୍ଠ ନିଦର୍ଶନ ଏ ଅବସରରେ ନିଜର ବକ୍ତବ୍ୟ ରଖି ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ନେଇ ମୋଦି ସରକାରଙ୍କ ସଫଳତାକୁ ଗାଁ ଗାଁରେ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଆମେ ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରିକି ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ପହଞ୍ଚାଇବା ଯେ ମୋଦି ଆପଣଙ୍କୁ ଏମ୍ଏଲ୍ଏ ବନେଇବେ ଆପଣଙ୍କୁ ମନ୍ତ୍ରୀ ବନେଇବେ ଏମ୍ପି ବନେଇବେ ମୋଦି ଓଡ଼ିଶା ପାଇଁ ତ କଥା ଆହୁରି ବିଶ୍ୱସନୀୟ ରାଇରଙ୍ଗପୁରର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଉପରବେଡ଼ାର ଅଖ୍ୟାତ ପଲ୍ଲୀରୁ ଦ୍ରୌପଦୀ ମୁର୍ମୁଙ୍କ ଭଳିଆ ଜଣେ ଆଦିବାସୀ ଭଉଣୀକୁ ଆଜି ନରେନ୍ଦ୍ର ମୋଦି ଦେଶର ରାଷ୍ଟ୍ରପତି ଜାଗାରେ ପହଞ୍ଚାଇଛନ୍ତି 2014 ମେ ଶେଷ ସପ୍ତାହରେ ମୋଦି ଏନ୍ଡିଏର ନେତା ନିର୍ବାଚିତ ହେବା ବେଳେ କହିଥିଲେ ମହିଳାଙ୍କ ପାଇଁ ସମର୍ପିତ ହେବ ମୋଦି ସରକାର ଶୌଚାଳୟ ହେଉ କିମ୍ବା ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ସିଲିଣ୍ଡର କିମ୍ବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କମ୍ ସୁଧରେ ଋଣ ଦେଶର 70 କୋଟି ମହିଳାଙ୍କ ସ୍ୱାର୍ଥକୁ ମୋଦି ସରକାର ସର୍ବଦା ଗୁରୁତ୍ୱ ଦେଇ ଆସିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ବି ଏସ୍ଏସ୍ଜି ମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ମୋଦି ସରକାର ଋଣ ଉପଲବ୍ଧ କରୁଛି ମହିଳାମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା ତ ବିଲ୍ ହେବ ମହିଳାମାନଙ୍କ ନାଁରେ ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଖାତାକୁ ପଇସା ଯିବ ବୋଧେ ସ୍ୱତନ୍ତ୍ରତାର 76 ବର୍ଷ ଭିତରେ ମହିଳାମାନଙ୍କ ପାଇଁ ଏତେ କଲ୍ୟାଣକାରୀ ଯୋଜନା କୋଉ ଦିଲ୍ଲୀରେ ବସିଥିବା ସରକାର କରିନଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ମହିଳା ମାଷ୍ଟର ଷ୍ଟ୍ରୋକ୍ ଓଡ଼ିଶାରେ ବିଜେଡିର ମହିଳା ସମର୍ଥନର ଦୁର୍ଗକୁ ଦୋହଲାଇ ଦେବନି ତ ସବୁବେଳେ ମହିଳାଙ୍କ ବଡ଼ ସମର୍ଥନ ଥିବା ଦାବି କରି ଆସୁଛି ବିଜେଡି ଯଦିଓ ଏନେଇ ଆତ୍ମବିଶ୍ୱାସ ଦେଖାଇ ଆସୁଛି ବିଜେଡି କିନ୍ତୁ ନାରୀ ଶକ୍ତି ବନ୍ଦନ ବିଧେୟକକୁ ନେଇ ଓଡ଼ିଶା ସମେତ ସାରା ଦେଶରେ ଯେଉଁଭଳି ମୋଦି ସରକାରଙ୍କ ପ୍ରତି ମହିଳାଙ୍କ ବ୍ୟାପକ ସମର୍ଥନ ଦେଖିବାକୁ ମିଳୁଛି ତାକୁ ନେଇ କେଉଁଠି ନା କେଉଁଠି ବିଜେଡି ମନରେ ଭୟ ସଞ୍ଚାର ହୋଇଛି ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି କରିବା ଦଳର ଦୁର୍ବଳତାକୁ ଦର୍ଶାଉନି କି ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍